कृष्णाय वासुदेवाय हरये परमात्मने प्रणतक्लेशनाशाय गोविन्दाय नमो नमः। जय श्री कृष्ण। वेलकम टू माय यूट्यूब चैनल। तो डियर स्टूडेंट्स, आज आम पढ़ा दशम श्रेणी संस्कृतर प्रथम अनुच्छेद असाध्य साधन। तो आसतु डेरी न करी आज पाठटी को आरंभ करवा। ପିଲାମାନେ ଗୁରୁକୁଳରେ ପାଠ ପଢୁଛନ୍ତି। ଏହି ସମୟରେ ବୋପଦେବ ନାମକ ପିଲା ତା ପିତାଙ୍କ ସହ ଗୁରୁକୁଳରେ ପହଞ୍ଚିଲା ଏବଂ ବୋପଦେବ ହାତଯୋଡ଼ି ଗୁରୁଙ୍କୁ ପ୍ରଣାମ କଲା। ପିତା ତାକୁ ଗୁରୁଙ୍କ ଆଶ୍ରମରେ ପାଠ ପଢ଼ିବା ପାଇଁ ଛାଡ଼ି ଦେଇଗଲେ। ବୋପଦେବ ପ୍ରଥମେ ବ୍ୟାକରଣ ପଢ଼ିବାକୁ ଆରମ୍ଭ କଲା। ବୋପଦେବ ସ୍ଥୂଳବୁଦ୍ଧି ପ୍ରକୃତିର ଥିଲା ଏବଂ ପରିଶ୍ରମ କରିବାକୁ କୁଣ୍ଠିତ ଥିଲା। ତେଣୁ ତାର ପାଠରେ ମନ ଲାଗୁନଥିଲା। ଏଥିପାଇଁ ତାର ସାଙ୍ଗମାନେ ତାକୁ ଥଟ୍ଟା କରୁଥିଲେ। ତେଣୁ ସେ ମନଦୁଃଖ କରି ସେମାନଙ୍କ ବିଷୟରେ ଗୁରୁଙ୍କ ଆଗରେ ଅଭିଯୋଗ କରିଛି। ଗୁରୁ ତାକୁ ପ୍ରତ୍ୟୁତ୍ତରରେ କହିଲେ, ବତ୍ସ, ତୁମ ପାଇଁ ମୋର ସମସ୍ତ ଚେଷ୍ଟା ବିଫଳ ହେଲା, ତଥାପି ତୁମର ପାଠ ହେଲା ନାହିଁ। ଯଦି ଇଚ୍ଛା ଘରକୁ ଯାଅ, ନଚେତ୍ ଅନ୍ୟ ଗୁରୁକୁଳକୁ ପ୍ରସ୍ଥାନ କର। ସେ ମନେ ମନେ ଭାବିଲା, ଘରକୁ ଗଲେ ମୋ ପରି ଗୋଟେ ମୂର୍ଖକୁ ପିତାମାତା ଭଲ ପାଇବେ ନାହିଁ। ମନ ଦୁଃଖରେ ସେ ଏଣେତେଣେ ବୁଲୁଥିଲା। ଏଣେତେଣେ ବୁଲୁ ବୁଲୁ ସେ କୌଣସି ଏକ ପୋଖରୀରେ ପହଞ୍ଚିଲା। ସେ ପୋଖରୀରେ ଥିବା ପାହାଚ ଉପରେ ବସିଲା। ଏହି ସମୟରେ କିଛି ସ୍ତ୍ରୀଲୋକ ପାଣି ନେବା ପାଇଁ ମାଠିଆ ଧରି ଆସିଲେ। ସେମାନେ ପୋଖରୀରୁ ପାଣି ଆଣି ମାଠିଆଗୁଡ଼ିକୁ ପାହାଚରେ ଥିବା ଗାତରେ ବସାଇଲେ। ଏହି କଥାକୁ ବୋପଦେବ ଲକ୍ଷ୍ୟ କରୁଥାଏ। ବୋପଦେବ ସେହି ସ୍ତ୍ରୀଲୋକକୁ ପଚାରିଲା, ମାତା, ମାଠିଆଗୁଡ଼ିକୁ ବସାଇବା ପାଇଁ ଏହି ଗାତ ଆଗରୁ ତିଆରି କରାଯାଇଛି କି? ସ୍ତ୍ରୀଲୋକଟି ତାକୁ ପ୍ରତ୍ୟୁତ୍ତରରେ କହିଲା, ନା ରେ ପୁଅ, ମାଠିଆର ଭାରରେ ଏହି ପାହାଚରେ ଆପେ ଆପେ ଗାତ ହୋଇଯାଇଛି। ବୋପଦେବ ମନେ ମନେ ଭାବିଲା, କଠିନ ପଥର ଯଦି ମାଟିରେ ତିଆରି ମାଠିଆ ଦ୍ୱାରା ଗାତ ହୋଇଯାଉଛି, ତେବେ ମୋ ଭଳି ଗୋଟେ ସ୍ଥୂଳ ବୁଦ୍ଧି ପ୍ରକୃତିର ପିଲା କାହିଁକି ବ୍ୟାକରଣ ପଢ଼ିପାରିବ ନାହିଁ? ସେହି ଦିନଠାରୁ ସେ ବ୍ୟାକରଣ ପଢ଼ିବା ଆରମ୍ଭ କଲା ଏବଂ ଶେଷରେ ସେ ଜଣେ ମହାନ ପଣ୍ଡିତ ଭାବେ ସୁଖ୍ୟାତି ଅର୍ଜନ କଲା। उद्यमेन हि सिद्ध्यन्ति कार्याणि न मनोरथै न हि सुप्तस्य सिंहस्य प्रविशन्ति मुखे मृगाः। अर्थात उद्यम करिबा द्वारा ही कार्ୟରେ सफलता आसीथाए, मनरे भाबिदेले कार्ୟରେ सफलता आसी न थाए। जेपरि सोईथिबा सिंह पाटिरे आहार भावे पशुमाने आपे आपे पशि आसंती नाही, एथिपाई ताकू शिकार करिबाकू पड़े। तो वीडियोटी आपको केमिति लागिला कमेंट बॉक्स में निश्चय जणाइबे एवं जदि एही पाठरे जदि आपनकर किछि डाउट थाए तेबे ता मध्ये कमेंट बॉक्स में निश्चय जणाइबे। तो एही वीडियोटी को निज सांग साथी मानकु शेयर करि देबे, जहा द्वारा ओडिसा रा समस्त छात्र छात्री एही वीडियो द्वारा उपकृत होई परिबे। एहा ही हम चैनल रो उद्देश्य। तो वीडियोटी आज पय एतिकी थिला। पुनी थरे देखा हबो अन्य एक नुवा वीडियो रे। रहिली, धन्यवाद।